ଆମେ ଯାଉଥିଲୁ ଆଜ୍ଞା, ଆମେ କଟାବାଞ୍ଜି ଯାଉଥିଲୁ, ସଡ଼ନ୍ ଆମର ଆଖିକି ନଜର ପଡ଼ିଲା, ଗୋଟେ ଗାଡ଼ିରେ ଗାଁ ଚାଲାଣ ହେଉଥିଲା। ତ ଆମେ ଟିକେ ସେ ଗାଡ଼ିର ପିଛା କଲୁ ଆମେ ପାନ୍ନାଗଡ଼ ଗଡ଼ଭିତରରେ ପହଲା ଧରଲୁ ସେ ଗାଡ଼ିବାଲାକି ପଚରା ଉଚରା କଲୁ। ପାନ୍ନାଗଡ଼ ଗଡ଼ଭିତରେ ଆମେ ପଚରା ଉଚରା କଲୁ, ଗାଡ଼ିକେ କେନ୍କେ ନେଉଛ, କାଁ କରୁଛ ବୋଲାକେ। ସେମାନେ କହିଲେ ଆମେ ରୋଦ ବଜାରକେ ନେଉଛୁ ବୋଲି। ତାର ପଛେ ପଛେ କଣ୍ଟିନ୍ୟୁଅସ୍ଲି ଆଉ ପାଞ୍ଚଟା ଗାଡ଼ି ଆସିଲା, ଟୋଟାଲ ଛଅଟା ଗାଡ଼ି ଆସିଲା। ସେଥିରୁ ଚାରିଟା ଗାଡ଼ି ପଲେଇ ଗଲେ। ତାପରେ ଆମେ ଇ ଦୁଇଟା ଗାଡ଼ି ବି ଭାଗବାରକେ ଚେଷ୍ଟା କଲେ, ତାକେ ଆମେ ବାଇକ୍ରେ କୁଦାଲୁ। ଆରୁ ଶିଶୁ ମନ୍ଦିର ଘଷିଆନ ରାସ୍ତା, ଶିଶୁ ମନ୍ଦିରର ଆଗେ ଯେନ୍ ବ୍ରିଜ୍ ଅଛେ, ବ୍ରିଜ୍ଟାନେ ଆମେ ଦୁଇ ଗାଡ଼ିକେ ଧରଲୁ। ଆଉ ତାପରେ ଆମେ ପ୍ରଶାସନକେ ପାନ୍ନାଗଡ଼ ଥାନାକେ ଫୋନ୍ କଲୁ, ଆସି ଆଜ୍ଞାକେ ଫୋନ୍ କଲୁ। ପାନ୍ନାଗଡ଼ ଗଲେ ଆଜ୍ଞା ମାନେ ଗଲେ, ଆଉ ଦୁଇ ଗାଡ଼ିକେ ଥାନାକେ ଆଣିଛ। କେତେଟା ଗାଈ ଅଛନ୍? ଗୋଟେ ଗାଡ଼ିରେ ଅଛନ୍ ପାଞ୍ଚଟା ଅଛନ୍, ଆଉ ଗୋଟେ ଗାଡ଼ିରେ ଚାରିଟା କି ପାଞ୍ଚଟା ଏନ୍ତା ଅଛନ୍ ବୋଲି ଲାଗୁଛି। ଏମାନେ କହୁଛନ୍ ଆମେ କଟାବାଞ୍ଜିରୁ ରୋଦ ବଜାରକେ ନେଉଛୁ ବୋଲି କହୁଛନ୍। ପ୍ରାୟ ମାନେ ସବୁ ୱିକ୍ଲି ନେସନ୍ ଏମାନେ ସେ ଗାଡ଼ିମାନଙ୍କର କିଛି କାଗଜପତ୍ର ନାଇଁନ, ଗାଡ଼ିମାନଙ୍କର ତାଙ୍କର DL-PL ଡ୍ରାଇଭରମାନଙ୍କର କିଛି ନାଇଁନ। ସେମାନଙ୍କର ତାର ମାନେ ଗାଡ଼ିରେ ବି ଯେନ୍ ନମ୍ବର ମାନେ ଲାଗିଛେ, ସେ ନମ୍ବର ମାନେ ବି କୌଣସି ଗାଡ଼ିର ବି ସେ ନମ୍ବର ଏକା ନାଇଁ, ସେ ଫଲ୍ସ ନମ୍ବର ମାନେ ସେଟା ଲାଗିଛି। ହଁ, ପୁରା ଗୋଚାଲାନେ, ପୁରା 100% ଏଟା ପୁରା ଗୋଚାଲାନେ। ମୁଇଁ ତାର ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ପାନ୍ନାଗଡ଼ ଥାନା ସାଇଡ଼ରୁ ଗାଡ଼ି ଯାଉଛେ, ପାନ୍ନାଗଡ଼ରୁ ପୁଲିସ ବାଲେ ବି ତାଙ୍କର ଆଖିକି କେନ୍ତା ସେ ଜିନିଷଟା କିଛି ଆସବାନି। ତ ଗାଈ କେନ୍ ନେଉଥିଲ, କେନ୍ କେ ନେଉଥିଲ? କଟାବାଞ୍ଜିରୁ ଆଣୁଥିଲୁ, ବୃତ୍ତି ଦେଇଥିଲୁ। ହଁ, କେତେଟା ଗାଈ ନେଉଥିଲ? ପାଞ୍ଚଟା ବଳଦ ଆଜ୍ଞା, ଗାଈ ନାହିଁ। କାଁ କର ବୋଲେ ନେଉଥିଲ? ଫାର୍ମା ଚାଷୀ ଲୁ ଆଜ୍ଞା ନେଉଥିଲୁ। ରୀତିମତ ତୁମେ ଗାଈ ନେଉଛ, ତୁମ ଗାଡ଼ିରେ କଡ଼ା ବନ୍ଧା ହେଇଛି, ପୁରା ସିଷ୍ଟମ କରାଯାଇଛି, ଗାଈ ଚାଲାଣ କରବା ଲାଗି? ପହଲା ବି ନେଉଥିଲ? ତୁମର ସାମ୍ନାରେ କେତେଟା ଗାଡ଼ି ଗଲା? ଆମ ସାମ୍ନାରେ ନେଇ ଆଜ୍ଞା, ଆମକୁ ଦୁଇଟା ଗାଡ଼ି ଅଟକେଇ ଥିଲେ, ପଛେ ତିନିଟା ଗାଡ଼ି ପାସ୍ କଲେ। ଟୋଟାଲ ତ ଛଅଟା ଗାଡ଼ି ତାମାନେ ଯାଉଥିଲ ତୁମେ। ହାରାହାରି କେତେ ଟଙ୍କାର ଗାଈ କିଣିକି ନେଉଥିଲ? ମୁଇଁ ଆଜ୍ଞା 20,000 ଚାରି ଫୁଟ ପାଞ୍ଚ ପଟି କିଣିଥିଲି। ଗୋଟେ ଗୋଟେ ପାଞ୍ଚ ହଁ ଚାରି ଫୁଟ ଗତକାଲି ଦୁଇଟି ବୋଲେରୋ ପିକଅପ୍ ଭ୍ୟାନ୍ରେ କଣ୍ଟାବାଞ୍ଜି ଗୋରୁ ମାର୍କେଟରୁ 8 ଗାଈ ବଳଦ ମିଶିକିରି 8 ଚାଲାଣ ହେଉଥିଲା। ତାକୁ କିଛି ବଜରଙ୍ଗ ଦଲର କର୍ମୀ ଆମ ପୋଲିସ ଷ୍ଟେସନ, ପାଟଣାଗଡ଼ ପୋଲିସ ଷ୍ଟେସନର ଜୁରିଜିକ୍ସନ୍ ଏରିଆରେ ଅଟକେଇଥିଲେ। ସେ କ୍ୟାଟେଲ ଗୁଡ଼ାକ ଯାଉଥିଲା ରୋଥ ଲୁଇସିଆଁ ଜୁରିଷ୍ଡିକ୍ସନ୍ ଏରିଆକୁ। ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା, ଗାଡ଼ିରେ ଯେଉଁ ନେବା କଥା ଯେଉଁ ପରମିଟ୍ ନଥିଲା। ଗୋଟିଏ ଗାଡ଼ିରେ 4-4 ଗାଈ ବଳଦ ଲୋଡ଼ ହୋଇକିରି ଯାଉଥିଲେ, ଯେଉଁଟାକି ହେବା କଥା ନୁହେଁ। ତାଙ୍କୁ ଘୋଡ଼େଇ ଦେଇକିରି ଯାଉଥିଲେ, ବାନ୍ଧି ଛାନ୍ଦିକିରି ନେଉଥିଲେ, ଯେଉଁଟାକି ଆମର ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଆକ୍ଟକୁ ଆଟ୍ରାକ୍ଟ କରୁଥିଲା। ଏ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହୋଇଛି ଏବଂ ଦୁଇଟି ଯାକ ବୋଲେରୋ ପିକଅପ୍ ଭ୍ୟାନ୍କୁ ସିଜ୍ କରାହୋଇଛି। ଏ ସଂକ୍ରାନ୍ତରେ 3 ଲୋକଙ୍କୁ ଆରେଷ୍ଟ କରାହୋଇଛି ଏବଂ ଗାଈ ବଳଦଙ୍କୁ 8 କେଟେଲଙ୍କୁ ବଲାଙ୍ଗୀର ଗୋଶାଲାରେ ଯାଇକିରି ଜିମା ଦିଆଯାଇଛି ତାଙ୍କର ରକ୍ଷଣାବେକ୍ଷଣ କେୟାର ପାଇଁ।